ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସଞ୍ଜୟ ସିଂ ଆଉ ଆପଣମାନେ ଦେଖୁଛନ୍ତି, ଏଇଆଡ଼େ ଦେଖୁଛନ୍ତି, ଏପଟେ ଚାଷ କରାହେଇଛି ଆଉ ଚାଷ ଏଠି ଧାନ ଟିକେ ଟିକେ ବାହାରିଲାଣି। ଆଉ ମୁଁ ଆସିଛି ଏଠିକି। ଏଇଟା ଆଉ ପଛଆଡ଼େ ଏଇଟା ଗାଁଟା ଅଛି, ପଛଆଡ଼େ ଗାଁଟା। ଆଉ ଏଠି ପୁରା ଚାରିଆଡ଼େ ନଜର ପକେଇଲେ ପୁରା ଚାରିଆଡ଼େ ଚାଷ କରାହେଉଛି, ପୁରା ଚାରିଆଡ଼େ। ଆଉ ସେ ଆଗରେ ଯେ ଗଛ ଗୁଡ଼ାକ ଦେଖାହେଉଛୁ, ସେଇଠି ଗୋଟେ ନଦୀ ଅଛି। ନଦୀର ନାମ ହେଉଛି ଗଙ୍ଗାହାର ନଦୀ। ଆଉ ଏଟା ଦେଖିପାରୁଛନ୍ତି, ପୁରା ଚାଷ ପୁରା। ସେ ନଦୀ ବନ୍ଧରେ ଗୋଟେ ଗାଁଟା ଅଛି। ଏଟା ପୁରା ଚାରିଆଡ଼େ ଚାଷ କରାହେଉଛି, କେବଳ ଧାନ ଚାଷ। ଆଉ ଏଇଟା ଗୋଟେ ବଡ଼ ବିଲ କହିଲେ, ଖାଲ ବିଲ। ଏଠି ଚାଷ ବି ହେବ ନାହିଁ ଏଠି। ଆଉ ଏଠି ଯଦି ଧାନ ଲଗେଇବେ, ତାହେଲେ ଏଇଟା ବୁଡ଼ିଯିବ, କିଛି ଲାଭ ହେବ ନାହିଁ। ସେଥିପାଇଁ ଏଠି କେହି ଧାନ ଗଛ କେହି ଲଗାନ୍ତି ନାହିଁ। ଆଗରୁ ଲଗାଉଥିଲେ, ଯେତେବେଳେ କିଛି ଲାଭ ହେଲାନି, କେବଳ ପରିଶ୍ରମ ବେଶୀ ହେଉଛୁ, ସେଥିପାଇଁ ଏଠି ଆଉ ଗଛ ଲଗାଉନାହାନ୍ତି। ଧାନ ଗଛ ଆଉ ଲଗା ହେଉନାହିଁ, କେବଳ ପଡ଼ିଆ ପଡ଼ିଛି। ଆଉ ଏଠି ଲୋକମାନେ ସବୁ କେବଳ ମାଛ ଧରନ୍ତି ବର୍ଷା ଦିନ, ଆଉ କିଛି କାମରେ ଆସୁନାହିଁ ଏଇଟା। ଆଉ ଖରା ଦିନ ଏଇଗୁଡ଼ାକରେ ଛେଳି ଗୁଡ଼ାକ ଚରନ୍ତି, ଛେଳି, ଗୋରୁ ଏଇସବୁ ଚରନ୍ତି। ହେଉଛି ଏଠି ଚାଷ ବି ହୁଏ ନାହିଁ, ଏଇଟା ଖାଲ ବିଲ ଯେହେତୁ। ଆଉ ଏଠି ଦେଖିପାରୁଥିବେ, ସେ ସାଇଡ଼୍ର ତା ଘର ଗୁଡ଼ାକ ଅଛି। ଦେଖାଯାଉଛି କି ନାହିଁ? ଦେଖାଯାଉଥିବ, ସେଗୁଡ଼ାକର ଘର ଗୁଡ଼ାକ ଅଛି। ଆଉ ଘର ଗୁଡ଼ାକ ଅଛି। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ରେ ବି ଘର ଗୁଡ଼ାକ। ଖାଲି କହିଲେ ଗାଁ ଚାରିପଟେ ଘର, ଆଉ କେହି ଜାଣିପାରିବେ ନାହିଁ କି ଏଇଟା ଗାଁଟା କି ଆଉ କ'ଣ। ଖାଲି ଦୂରରୁ ଦେଖିଲେ କହିବେ ଏଇଟା ଗୋଟେ କ'ଣ, ଗଛ ଗୁଡ଼ାକ ଖାଲି ବାହାରିଛି ଜଙ୍ଗଲ ଭଳିଆ, କିନ୍ତୁ ଜଣା ପଡ଼ିବ ନାହିଁ। ବିଲ ମଝିରେ, ଏଟା ପୁରାପୁରି ବିଲ ମଝିରେ ଏଇ ଗାଁଟା ଅଛି, ଆମ ଗାଁଟା। ଆଉ ଏଠି କେହି ଜାଣିପାରିବେ ନାହିଁ ଗାଁ ଅଛି ବୋଲି। ଆଗରୁ ଏଇ ଗାଁ, ଏଇ ସଡ଼କଟା ଏଇ ବର୍ଷେ ହେଲାଣି ଏଇ ସଡ଼କ କରାହେଇଛି, ନହେଲେ ଏଠି କୌଣସି ସଡ଼କ ନଥିଲା। ଆଉ ଏଇଟା ଏଇ ରାସ୍ତାଟା ବି ନଥିଲା। ଏଠି ବର୍ଷେ ହେଲାଣି ଏଠି ଏଇ ଗୋଡ଼ି ପକା ହେଇଛି, ମାଟି ଢଳା ହେଇକି ଏଇ ଗୋଡ଼ି, ନାଲି ଗୋଡ଼ି ପକା ହେଇଛି। ଏଇଟା ରାସ୍ତା କରାଯାଇଛି ବିଲକୁ ଯିବା ଆସିବା କରିବା ପାଇଁ। ଆଉ ଏଇଠି ଗୋଟେ ଗୋରୁ, ତାକୁ ବାନ୍ଧିଛନ୍ତି ଏଇଠି ଘାସ ଖାଇବା ଲାଗି। ନାଇଁ ତ ତାକୁ ଯଦି ବାନ୍ଧିବେନି, ତାହେଲେ ସବୁ ଧାନ ଗଛ ଗୁଡ଼ାକ ଖାଇଯିବ। ସେଥିପାଇଁ ତାକୁ ଏଇଠି ବନ୍ଧା ହେଇଛି। ଆଉ ଏଇନା ତ ବର୍ଷା ଦିନ, ଆଉ ଗୋରୁମାନଙ୍କୁ ଛଡ଼ା ଯାଇପାରିବ ନାହିଁ, ନହେଲେ ଧାନ ଗୁଡ଼ାକ ଖାଇଯିବେ ଲୋକମାନଙ୍କର। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଏଇଟା ଏଇ ଯେ ବିଲ, ଖାଲ ବିଲଟା, ଏଟା ସିଧା ଯାଇଛି ନାଳକୁ, ନାଳଟା ଯାଇଛି ନଦୀକୁ। ଏଇଭଳିଆ ଭାବରେ ହେଇଛି ଏଇ ଖାଲ ବିଲଟା। ହଉଛୁ ଏଟା ଯଦି ଉପର ମୁଣ୍ଡକୁ ଯିବା, ତାହେଲେ ସିଧା ଯିବ ନାଳରେ ଲାଗିଛି, ଆଉ ନାଳଟା ଉପରକୁ ଗଲେ ସିଧା ଯିବ ନଦୀରେ ଲାଗିଛି। ସେଥିପାଇଁ ଏଇଠି ସବୁବେଳେ ପାଣି। କେବଳ ଏଠି ଡିସେମ୍ବର ମାସରେ ଏଠି ଲାଷ୍ଟ ବେଳକୁ ଏଠି ପାଣି ଶୁଖିଯାଏ, ଖରା ବେଳ ପୁରା ପାଣି ଶୁଖିଯାଏ। କେବଳ ଏଇ ବର୍ଷା ଦିନଟା ଏଠି ପାଣି ରୁହେ, ନହେଲେ ପାଣି ରୁହେ ନାହିଁ। ଗଡ଼ିଆ ଗୁଡ଼ାକ, ଛୋଟ ପୋଖରୀ ଗୁଡ଼ାକ, ସେଇଗୁଡ଼ାକରେ ବି ପାଣି ଶୁଖିଯାଏ ଖରାବେଳ। ଖାଲି ଏଇ ବଡ଼ ପୋଖରୀ ଗୁଡ଼ାକ ଆଉ ନଦୀରେ ପାଣି ଥାଏ, ନହେଲେ ଚାରିଆଡ଼େ ପାଣି ଶୁଖିଯାଏ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।